को भाई खुशी चोरी करना ଆଉ କେଠି ଯାଉଛୁ କେଠି ଆମେ କହିଲେ ପା ବାଦପୁର ଯାଉଛେ କୋଉଠି ଯାଉଛୁ ତ ଏବେ କାଇଁ ଏବେ ଲୋକାଲ ଏବେ ଶୁଣି ଆମେ ପରା କହୁଛେ ଏଇଠି କେଇଠି ମାଲ ପଡିବା କଥା ସେଇଠି ଆମେ ପାଇଲେନି ଆମେ ଫେର ରିଟର୍ନ ଯାଉଛେ ହଉ ରିଟର୍ନ ହେଇବାଟା ନା ସେ କ'ଣ ପାଇଁ ଶୋଇଛି ନୁହେଁ ସେ ନିଶା ହେଇଛି ଶୋଇଛି ନିଶା ହେଇ ଶୋଇଛି ନା ହଁ କି ନିଶା ପିଇଛି ମଦ ପିଇଛି ଆଉ କି ନିଶା ହେଇଛି ମଦ ପିଇଛି ନା ତମେ କ'ଣ ପିଇଛ ମୁଁ ମଦ ପିଇଛି ମଦ ପିଇକି କ'ଣ ଗାଡ଼ି ଚଲୁଛ ଏଟା ବାଦପୁର ଗାଡ଼ି ବାସୁଦେବ ଗାଡ଼ି ହଁ ବାସୁଦେବ ଗାଡ଼ି କ'ଣ ନେଇ ଯାଉଛ ନେଇଛେ ପାଣି ଟାଙ୍କି ନେଇଛେ ମଣ୍ଡ ନେଇକି ଯାଉଛେ ମାନେ କେଠି ଯାଉଛ ବାଦପୁର ଯାଉଛେ କେଉଁଆଡ଼େ ଯାଉଛ ଆମେ ଆମ କଥା ଶୁଣ ଆମେ ସେ ବାଟେ ଆସୁଥିଲେ ରାତି କେତେଟା ହେଲାଣି ରାତି 12ଟା ଗୋଟେ ହେଇଯାଇଛି ଗୋଟେ ହେଲାଣି ହଁ ଆମେ ଯାଇକି ସେଇଠି ଆଦିବାସୀ ଲୋକ ଥିଲେ ଆମକୁ ଆହୁରି ବାନ୍ଧିକି ଦେଲେ ଆମେ ସେଇଠି ଆହୁରି ଲେଟ୍ ହେଇଗଲା ଆଚ୍ଛା ହେଲା ହଁ ଭାଇ ମୋ କଥା ଶୁଣୁଛି ଆପଣର ଲାଇସେନ୍ସ ଅଛି ହଁ ଅଛି ଅଛି ହଁ ମୋ କଥା ତମେ ଯାହାକୁ ଡାକୁଛ ଡାକୁନ ଆମ ଲାଇସେନ୍ସ ନଥିବ ଆମେ ଥାନାକୁ ଯିବା ଥାନାକୁ ଯିବା କଥା ନି ରାତି 1 ବେଳେ ଯାଉଛ ଆମେ ତ କାହାକୁ କିଛି କହୁନା ଡାକିଲା ହଟଉଛ ହଁ ଆମେ ଠିଆ ହେଇଛେ ତମେ ଡାକିଲ ଆମେ ଠିଆ ହେଇଛେ ଆରେ ଭାଇ ମଦ ପିଇକି ରାତି 1 ବେଳେ ଚଲଉଛ ଆମେ ଠିଆ ହେଲେ ତମେ କଥା ମାନିଲେ ଆମେ ଠିଆ ହେଇଛେ ଟିକେ କମ କର ଭାଇ ଶୁଣ ଭାଇ ଆମକୁ ତାଙ୍କୁ ପଚାରି ହବା ଦୂର ସେ ଆମକୁ ଗରମ ଦେଖାଉଛନ୍ତି ରାତି 1 ବେଳେ ଆମେ ଯାଉଛେ ତ ତମର କ'ଣ ହେଲା ଆମକୁ କ'ଣ ଅଟକିବ ତାଙ୍କ ପେଟେ ପୁରା ମଦ ପିଇଛି ପେଟ ପିଇକି ଆଖି ଦେଖା ହଉନି ଦେଖନ୍ତୁ ଗାଡ଼ି ନମ୍ବର